ନମସ୍କାର ଦର୍ଶକ ବନ୍ଧୁ। ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଦେବୀଙ୍କ ସ୍ୱରୂପ ମାନାଯାଏ। ତାଙ୍କୁ ଦେବୀଙ୍କ ଭଳି ପୂଜା କରାଯାଏ। ଘରର ସ୍ତ୍ରୀ ସାକ୍ଷାତ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ। ଯେଉଁ ଘରେ ସ୍ତ୍ରୀର ସମ୍ମାନ କରାଯାଏ ନାହିଁ, ସେହି ଘରେ ଦେବୀ ଲକ୍ଷ୍ମୀ କେବେ ହେଲେ ବାସ କରନ୍ତି ନାହିଁ। ସେହି ଘରେ ରହୁଥିବା ପୁରୁଷର ସବୁବେଳେ ଧନହାନି ହୋଇଥାଏ। ମା, ଭଉଣୀ ବା ପତ୍ନୀର କେବେ ହେଲେ ଅପମାନ କରନ୍ତୁ ନାହିଁ। କିନ୍ତୁ ଆମ ଧର୍ମଗ୍ରନ୍ଥରେ ସ୍ତ୍ରୀମାନଙ୍କ ବିଷୟରେ କିଛି ନିୟମ ମଧ୍ୟ ରହିଛି। କିଛି ସ୍ତ୍ରୀ ଲୋକ ଏମିତି ଅଛନ୍ତି, ଯିଏକି ନିଜର ଭୁଲ ପାଇଁ ନିଜର ସମ୍ମାନ ହରାଇ ଦିଅନ୍ତି, ଯେଉଁ କାରଣରୁ ଘରର ବହୁତ ବଡ଼ ହାନି ମଧ୍ୟ ହୋଇଥାଏ। ସେଥିପାଇଁ ମହିଳାମାନଙ୍କୁ ମଧ୍ୟ କିଛି କଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଶାସ୍ତ୍ର ଅନୁସାରେ ଘରର ମହିଳାମାନେ ବିନା ଶୃଙ୍ଗାରରେ ରହିବା ଉଚିତ ନୁହେଁ। ତାଙ୍କ ଶରୀରରେ ସ୍ୱର୍ଣ୍ଣର ଗହଣା ରହିବା ଅତ୍ୟନ୍ତ ଆବଶ୍ୟକ। ଯେଉଁ ଘରର ମହିଳା ସୁନା ବା ରୂପାର ଗୋଟିଏ ବି ଗହଣା ଲଗାନ୍ତି ନାହିଁ, ସେହି ଘରର ଲୋକ ସବୁବେଳେ ଦରିଦ୍ର ହିଁ ରୁହନ୍ତି। ଶାସ୍ତ୍ରରେ ସଧବା ନାରୀମାନଙ୍କ ବିଷୟରେ କିଛି ନିୟମ ମଧ୍ୟ ରହିଛି। ସଧବା ନାରୀମାନଙ୍କର କିଛି ଜିନିଷ ଏପରି ରହିଛି, ଯାହାକୁ କି ଭୁଲରେ ବି ଅନ୍ୟ କେଉଁ ସ୍ତ୍ରୀ ଲୋକ ସହିତ ସେୟାର କରିବା ଅନୁଚିତ। ଆଉ ଯଦି ଆପଣ ଏହି ଭୁଲ କରୁଛନ୍ତି, ଏହା ଆପଣଙ୍କ ସାଂସାରିକ ଜୀବନ ଉପରେ ପ୍ରଭାବ ପକାଇପାରେ। ତ ଡେରି ନକରି ଚାଲନ୍ତୁ ଦେଖିବା ସେହି ଜିନିଷ ଗୁଡ଼ିକ କ'ଣ, ଯାହା କେବଳ ଆପଣ ହିଁ ବ୍ୟବହାର କରିବେ। ପ୍ରଥମ ଜିନିଷ ହେଲା ମଙ୍ଗଳସୂତ୍ର। ବିବାହିତ ମହିଳା ପାଇଁ ମଙ୍ଗଳସୂତ୍ରର ମହତ୍ତ୍ୱ କେତେ, ତାହା ଆପଣ ନିଶ୍ଚୟ ଜାଣିଥିବେ। କୌଣସି ସ୍ତ୍ରୀକୁ ନିଜର ମଙ୍ଗଳସୂତ୍ର କୌଣସି ସାଙ୍ଗ ବା ପରିବାରର ଅନ୍ୟ ସଦସ୍ୟଙ୍କୁ ଦେବା ଅନୁଚିତ। ଏହାଦ୍ୱାରା ନିଜର ପତିଙ୍କ ଜୀବନରେ ବହୁତ ସମସ୍ୟା ସୃଷ୍ଟି ହୋଇଥାଏ। ହିନ୍ଦୁ ଧର୍ମରେ ବିବାହିତ ମହିଳାର ସିନ୍ଦୁର ହିଁ ସବୁଠାରୁ ବଡ଼ ପରିଚୟ। ସେଥିପାଇଁ ସବୁ ସଧବା ନାରୀ ସିନ୍ଦୁରର ସମ୍ମାନ କରିବା ଉଚିତ। କିନ୍ତୁ ବହୁତ ଥର ସିନ୍ଦୁର ଲଗାଇବା ସମୟରେ କିଛି କଥା ପ୍ରତି ଆମେମାନେ ଧ୍ୟାନ ଦିଅନ୍ତି ନାହିଁ। ସିନ୍ଦୁର ଲଗାଇବାର ସଠିକ୍ ନିୟମ ହେଉଛି, ସିନ୍ଦୁର ସବୁବେଳେ ସ୍ନାନ କରିବା ପରେ ଆଉ ମୁଣ୍ଡରେ ଓଢ଼ଣା ଦେଇ ଲଗାଇବା ଉଚିତ। ଆପଣମାନେ ଦେଖିଥିବେ, ବହୁତ ସ୍ତ୍ରୀ ଲୋକ ଅନ୍ୟର ସିନ୍ଦୁରକୁ ନେଇ ମୁଣ୍ଡରେ ଲଗାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଏହା ସମ୍ପୂର୍ଣ୍ଣ ଅନୁଚିତ। ଏହାଦ୍ୱାରା ଆପଣଙ୍କ ସୁହାଗ ଉପରେ ପ୍ରଭାବ ପଡ଼ିପାରେ। ତେଣୁ ଅନ୍ୟ ଯେକୌଣସି ସ୍ତ୍ରୀ ଲୋକ ସହିତ ନିଜର ସିନ୍ଦୁର ସେୟାର କରନ୍ତୁ ନାହିଁ। ବିବାହିତ ମହିଳାକୁ ନିଜର କାଜଲ ମଧ୍ୟ ଅନ୍ୟମାନଙ୍କୁ ସେୟାର କରିବା ଅନୁଚିତ। ଶାସ୍ତ୍ର ଅନୁସାରେ ଏମିତି କରିବା ଦ୍ୱାରା ଆପଣଙ୍କ ପତିର ପ୍ରେମ ଆପଣଙ୍କ ପ୍ରତି କମ୍ ହୋଇପାରେ। ଆଉ ଯଦି ଆମେ ସାଇଣ୍ଟିଫିକ୍ ରିଜନ୍ ଦେଖିବା, ତାହେଲେ କାଜଲ ସେୟାର କରିବା ଦ୍ୱାରା ଆଖିରେ ଇନଫେକ୍ସନ୍ ମଧ୍ୟ ହୋଇପାରେ। ବିବାହିତ ମହିଳାକୁ ହାତରେ ପିନ୍ଧିଥିବା ଚୁଡ଼ି ଅନ୍ୟ ସ୍ତ୍ରୀ ଲୋକକୁ କେବେ ହେଲେ ଦେବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କର ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇପାରେ, କାରଣ ଚୁଡ଼ି ସହିତ ନିଜର ଭାଗ୍ୟ ମଧ୍ୟ ଅନ୍ୟ ସ୍ତ୍ରୀ ଲୋକ ପାଖକୁ ଚାଲିଯାଏ। ଶାସ୍ତ୍ର ଅନୁସାରେ ମଥାର ବିନ୍ଦିକୁ ମଧ୍ୟ ଅନ୍ୟ କାହାକୁ ଦେବା ଅନୁଚିତ। ଏହାଦ୍ୱାରା ପତିର ଜୀବନ ବିପଦରେ ପଡ଼ିପାରେ। ଆଉ ଏମିତି କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହୋଇପାରେ। ଗୋଡ଼ର ମୁଦିକୁ ମଧ୍ୟ ଭୁଲରେ ବି କାହାକୁ ଦେବା ଅନୁଚିତ, କାରଣ ଏମିତି କରିବା ଦ୍ୱାରା ସୌଭାଗ୍ୟ ଚାଲିଯାଏ ଆଉ ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଏ। ଏହିସବୁ ଜିନିଷ ଗୁଡ଼ିକୁ ସଧବା ନାରୀ ଅନ୍ୟ କାହା ସହିତ ଭୁଲରେ ବି ସେୟାର କରିବା ଉଚିତ ନୁହେଁ। ଯଦି ଆଜିର ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଏହା ଉପରେ ଆପଣମାନଙ୍କର ଯଦି କିଛି ମତାମତ ରହିଛି, କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନକୁ ଅନ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।